ମାଲପୁଆ ପାଇଁ ମୁଁ ଏଠି ନେଇଛି 1 କପ୍ କ୍ଷୀର, 1 କପ୍ ମଇଦା, 4 ସ୍ପୁନ୍ ଚିନି, 2 ସ୍ପୁନ୍ ସୁଜି ଆଉ କିଛି କୋରା ହୋଇଥିବା ନଡ଼ିଆ, 1 ଚାମଚ ପାନମଧୁରୀ, ଚାରିଟା ଗୁଜୁରାତି, 2ଟା କଦଳୀ। ମୁଁ ଅଳ୍ପ ଆମାଉଣ୍ଟରେ କରିବି ବୋଲି ମୁଁ ଏତିକି ନେଇଛି। ଆପଣ ଚାହିଁଲେ ଅଧିକ ନେଇପାରିବେ। ପ୍ରଥମେ ଆମେ କଦଳୀକୁ ଛୋଟ ଛୋଟ ପିସ୍ କରି ଆମେ କାଟିଦେବା, ଯେଉଁଟାକି ଆମକୁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଇଜି ହେବ। ମୁଁ ଯେହେତୁ 2ଟା କଦଳୀ ନେଇଛି, ତ 2ଟା କଦଳୀକୁ ଆମେ ଛୋଟ ଛୋଟ ପିସ୍ କରି କାଟିଦେବା। ତାପରେ କାଟି ସାରିଲା ପରେ ଯେଉଁ ଚିନି ରଖିଥିଲି, ଚିନିକୁ ସେ କଦଳୀରେ ଆଡ଼୍ କରିଦେବା। ଆଡ଼୍ କଲା ପରେ ଗ୍ରାଇଣ୍ଡିଙ୍ଗ କରିବା। ଏଠି ଦେଖିପାରୁଥିବେ, ବହୁତ ବଢ଼ିଆ ସେ ଗୋଟେ ପେଷ୍ଟ ହେଇସାରିଛି। ତ ଏଠି ମଇଦା ଆମେ ନେଉଛେ 1 କପ୍। ଏଠି ସୁଜି 2 ଚାମଚ। 2 ଚାମଚ ଆଡ଼୍ କଲା ପରେ ତ ରଖିଥିବା ସେଇ ପେଷ୍ଟକୁ ଆମେ ୟା ଦେହରେ ଆଡ଼୍ କରିଦେଉଛେ, ଯେଉଁଟାକି ମାଲପୁଆର ପ୍ରଥମ ପ୍ରଣାଳୀ। ତ ଏଇଠି ଆମେ ରଖିଥିବା ନଡ଼ିଆ କୋରାକୁ 2 ଚାମଚ ମୁଁ ଆଡ଼୍ କରୁଛି, ଯେଉଁଟାକି ତାର ଟେଷ୍ଟ ବହୁତ ବଢ଼ିଆ ସେ ଆସିଥାଏ। ତ ଏଇଠି ମୁଁ ପାନମଧୁରୀ ଯେଉଁ ନେଇଥିଲି, ତାର ହାଫ୍ ସ୍ପୁନ୍ ମୁଁ ଏଠି ଆଡ଼୍ କରିଦେଉଛି। ତାର ଫ୍ଲେଭରଟା ବହୁତ ଭଲ ଆସିବ। ତ ଏଠି ଗୁଜୁରାତି ମୁଁ ହାଫ୍ ସ୍ପୁନ୍ ନେଇଛି, ତାର ସ୍ମେଲଟା ଆଉ ଫ୍ଲେଭର ବି ବହୁତ ଭଲ ଆଣିବ ବୋଲି। ଏଇଠି ମୁଁ କ୍ଷୀର ଯେଉଁ ନେଇଥିଲି 1 କପ୍, ତ ତାକୁ ଏଇ ପେଷ୍ଟ ଗୋଟେ ତିଆରି କରିବା ପାଇଁ ତାକୁ ଆସ୍ତେ ଆସ୍ତେ କ୍ଷୀର ଆଡ଼୍ କରିକି ମୁଁ ତାକୁ ମେଲ୍ଟ କରାଉଛି। ଆପଣ ଧ୍ୟାନ ଦେବେ ଏଇ କଥାକୁ, ଆପଣ କ୍ଷୀରକୁ ସଡ଼ନ୍ ତା ଦେହରେ ଢାଳି ଦେବେନି। ତ ଢାଳି ଦେଲେ ସେଇଟା ପାଣିଆ ହେଇଯିବାର ସମ୍ଭାବନା ଅଛି। ତ ତେଣୁକରି ତ କ୍ଷୀରକୁ ଆସ୍ତେ ଆସ୍ତେ, ଧୀରେ ଧୀରେ କରି ତାକୁ ମେଲ୍ଟ କରିବା। ଆସ୍ତେ ଆସ୍ତେ ତାକୁ ଗୋଳେଇକି ଭଲ ପେଷ୍ଟ ଗୋଟେ ତିଆରି କରିବା। ତା ଭିତରେ ଧୀରେ ଧୀରେ ଆପଣ ତାକୁ ଭଲରେ ଗୋଳେଇବେ, କାହିଁକି ନା ତା ଭିତରେ ଥିବା ଯେଉଁ ଖଦଡ଼ା ଅଂଶ, ସେଇଟା ମେଲ୍ଟ ହେଇଯିବ। ତ ଏଠି ଦେଖିପାରୁଥିବେ, କେତେ ସୁନ୍ଦର ସେ ଗୋଟେ ପେଷ୍ଟ ଆମର ରେଡ଼ି ହେଇଗଲା। ଆପଣ ତାକୁ ପାଣିଆ କରିବେନି, ତ ଏଇଭଳିଆ ହିଁ ରଖିବେ। ତ ଆକୁ ସେଇ ପେଷ୍ଟକୁ ଆମେ 3 ଘଣ୍ଟା ପର୍ଯ୍ୟନ୍ତ ରେଷ୍ଟ କରି ରଖିଦେଲେ। ତ ଏଠି ଶିରା ପ୍ରସ୍ତୁତ କରିବା ପାଇଁ ମୁଁ 1 କପ୍ ପାଣି ନେଇଛି। ତ 4 ସ୍ପୁନ୍ ଚିନି ମୁଁ ଆଡ଼୍ କରିଲି। ତ ଅଧିକ ମୁଁ ଏମାଉଣ୍ଟ କଲିନି ଶିରା, ତ ଆପଣ ଚାହିଁଲେ ଅଧିକ ବି କରିପାରିବେ। ତ ୟା ଦେହରେ ଫ୍ଲେଭର୍ ଆସିବା ପାଇଁ ମୁଁ ଗୁଜୁରାତି ଗୁଣ୍ଡ ହାଫ୍ ସ୍ପୁନ୍ ଦେଇଛି। ତ ଆକୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ତାକୁ ଆମେ ଗୋଳେଇ ଦେବା। ତ ଏଇଠି ଦେଖନ୍ତୁ, ଶିରା ହେଇ ଆସିଲାଣି। ତ ଆମେ ତାକୁ ଟେଷ୍ଟ କରିବା ଏବେ ହାତରେ। ତ ଦେଖିବା, ସେଇଟା ଅଠାଳିଆ ଲାଗିଲେ ତ ଆମେ ଜାଣିବା କି ଆମର ଶିରା ପ୍ରସ୍ତୁତ ହେଇସାରିଲାଣି ବୋଲି। ଆମର ଚିନି ଶିରା ପ୍ରସ୍ତୁତ ହେଇସାରିଛି। ତ ଏବେ ଚାଲନ୍ତୁ, ମାଲପୁଆ ଛାଣିବା ପାଇଁ ଆମେ ଏଠି ତେଲ କିଛି ନେବା। ତ ତେଲ ଗରମ ହେଲା ପରେ ତ ମାଲପୁଆକୁ ଗୋଟେ ଗୋଟେ କରି ଡିଷ୍ଟାନ୍ସ ଟିକେ ରଖି ଆମେ ତାକୁ ଏବେ ଛାଣିବା। ଧ୍ୟାନ ଦେବେ ଏଇ କଥାକୁ, ଆପଣ ମାଲପୁଆ ସହିତ ଯେହେତୁ ଏଇଟା ଟିକେ ପାଣିଆ ରହୁଛି, ତ ଲଗେଇବେନି। ଲଗେଇଲା ମାନେ ସେଇଟା ଲାଗିଯିବ ବି, ଭଲ ଆସିବନି। ଏଇଠି ଦେଖିପାରୁଥିବେ, ବହୁତ ସୁନ୍ଦର ସେ ଗୋଟେ ଗୋଟେ କରି ହେଇଯାଇଛି। ଆମେ ତାକୁ ଏବେ ଏପଟ ସେପଟ କରିଦେବା। ଏପଟ ସେପଟ କଲା ପରେ ଦେଖିପାରୁଥିବେ, ତଳ ଗୁଡ଼ାକ ଲାଗିନି। ଏଇଟା ମୁଁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ହିଁ କରିଛି। ଆପଣ ବି ମିଡ଼ିୟମ୍ ଫ୍ଲେମ୍ରେ ରଖିବେ, ହାଇ ଫ୍ଲେମ୍ରେ କେବେ ବି ରଖିବେନି, ସେଇଟା ତଳଟା ପୋଡ଼ିଯିବ। ତ ଏଇଠି ଦେଖୁଥିବେ, ଅଲରେଡ଼ି ମାଲପୁଆର କଲର୍ଟା କେମିତି ହେଇଛି ଆଉ ତା'ର ଯେଉଁ ମାଲପୁଆ ହେବାର ଯେଉଁ ଯେଉଁ ଲୁକ୍ଟା, ସେଇଟା ଦେଖିପାରୁଥିବେ। ଏଠି ଅଲରେଡ଼ି ଆମର ମାଲପୁଆ ଛଣା ହେଇସାରିଛି। ଆମେ ତାକୁ ଛାଣିଦେବା ଛଣାରେ। ତ ଏଇଠି ଧ୍ୟାନ ଦେବେ, ଭଲରେ ତେଲ ଗୁଡ଼ାକୁ ଛାଣିବାର ଅଛି। ତେଲ ଗୁଡ଼ା ତା ଭିତରେ ଆଡ଼୍ ରହିଲେ ଭଲ ନାହିଁ। ତ ମାଲପୁଆ ବି ଗରମ ଅଛି ଏବେ, ଶିରା ବି ଗରମ ଅଛି। ତ ମାଲପୁଆକୁ ଶିରାକୁ ଆଡ଼୍ କରିଦେବା। ତ ଗୋଟେ ଗୋଟେ କରି ଶିରାରେ ଆମେ ମାଲପୁଆକୁ ମିକ୍ସ କରିଦେବା। ମୁଁ ଏଇଠି ଅଳ୍ପ ଆମାଉଣ୍ଟର ମୁଁ ଶିରା ନେଇଛି, ଆପଣ ଚାହିଁଲେ ଅଧିକ ବି ନେଇପାରିବେ। ତ ଏଇଠି ଦେଖିପାରୁଥିବେ, ମାଲପୁଆକୁ ଶିରାରେ ଆଡ଼୍ କଲା ପରେ ତାର ଲୁକ୍ଟା କେମିତି ଆସୁଛି। ତ ଏଇଠି ଓଭରାଲି ଦେଖିପାରୁଥିବେ, ମାଲପୁଆର ଲୁକ୍ ଆଉ ତାର ଶିରାର ମାଲପୁଆ ମିକ୍ସର ଲୁକ୍। ଏଠି ଓଭରାଲି ଏମିତି ଗୋଟେ ଗୋଟେ କରି ମୁଁ ଏତିକି ମାଲପୁଆ ହିଁ କରିଛି। ତ ଦେଖିପାରୁଥିବେ, ମାଲପୁଆର ଲୁକ୍ ଆଉ ତାର ଯେମିତି ମାଲପୁଆ ଲାଗେ ଦେଖିବାକୁ, ସେମିତି ହିଁ ଲାଗୁଛି। ତ ଆପଣ ଏଇ ପ୍ରଣାଳୀରେ ଘରେ ବନାନ୍ତୁ, ଦେଖିବେ। ବହୁତ ଭଲରେ ଆପଣ ବି କରିପାରିବେ ଏଇ ପ୍ରଣାଳୀରେ। ତ ଏଇଠି ଲାଗୁନି କି ଏଇଟା ଆମେ ଘରେ ତିଆରି କରିଛେ ବୋଲି। ତ ଆପଣ ଘରେ ଏମିତି ବନାନ୍ତୁ ଆଉ କେମିତି କ'ଣ ହେଇଛି ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି।